ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ମୁଁ ଖାଜା ବନାଉଛି। ଖାଜାରେ ବ୍ୟବହାର ସାମଗ୍ରୀ ମଇଦା, ଘିଅ, ଲୁଣ। ତାକୁ ଭଲ ଭାବେ ମିଶାଇ ତାକୁ ମୁଁ ଏବେ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବମ୍ବେର, ଅନ୍ୟ ଅନ୍ୟ ରାଜ୍ୟର, ଅନ୍ୟ ଅନ୍ୟ ଏରିଆର ମୁଁ ସବୁ ଖାଦ୍ୟ ପଦାର୍ଥ, ସବୁ ବୁଲିବା, ସବୁ ଦେଖେଇବି। ମୋତେ ଟିକେ ସାହାଯ୍ୟ କରନ୍ତୁ ଅର୍ ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖନ୍ତୁ, ବାଇଣ୍ଡିଂ ହେଇଗଲା ମଇଦାଟା। ତାହିଁରେ ଆମେ ଅଳ୍ପ ଅଳ୍ପ ପାଣି ପକେଇକିରି ତାକୁ ଧୀରେ ଧୀରେ କିରି ଗୋଟେ ଟାଣ ଅଟା, ମତଲବ ଗୋଟେ ରୁଟିଠୁ ଟିକିଏ ନାକୁ ଟାଣ ଥିବ ଅଟାଟାକୁ ଆମେ ଭଲକି ତାକୁ ଚକୁଡ଼ିକିରି ପୁରା ପଲିସ୍ ଭାବେ ତାକୁ ସାଇଜ୍ କରିଦେବା। ସିଏ ଘିଅ ପକାଇବା ଦ୍ୱାରା ସିଏ ଆଉ ଆମର ହାତରେ ଲାଗିବନି ଆଉ ଆମର ସେ ବାସନରେ ମଧ୍ୟ ଲାଗିବନି। ଭଲ ଭାବେ ତାକୁ ଆମେ ଅଟାଟାକୁ ଚକୁଡ଼ିକିରି ତାକୁ ସାଇଜ୍ କରିଦେବା। ହେଇସାରିଲା ପରେ ତାକୁ ଗୋଟେ ଶୁଖିଲା କପଡ଼ା, ଓଦା ନାହିଁ, ଶୁଖିଲା କପଡ଼ାରେ ତାକୁ ଭଲକିରି ତାକୁ ଗୋଟେ ଘୋଡ଼େଇକିରି ରଖିବେ। 10 ମିନିଟ୍ ତାକୁ ରେଷ୍ଟ ଦେବେ। ଅନ୍ୟ ପାତ୍ରରେ ଆମେ ଯିବା ଏବେ ଗ୍ୟାସ୍ ପାଖକୁ। ଅନ୍ୟ ପାତ୍ରରେ ତାକୁ ଚିନି ଆମେ ମେଜରମେଣ୍ଟରେ ହିସାବରେ ଗୋଟେ ତାଟିଆରେ ଯଦି ଆମେ ଚିନି ନେଲେ, ତାହିଁରେ ଗୋଟେ ତାଟିଆ ପାଣି ଦେବା ଆଉ ସ୍ୱାଦ ଅନୁସାରେ, ବାସ୍ନା ଅନୁସାରେ ତାହିଁରେ ଦୁଇରୁ ତିନିଟି ଅଳେଇଚ ପକାଇବା। ତାକୁ ଟିକେ ଗରମ କରିବା 5ରୁ 10 ମିନିଟ୍। ସିଏ ବେଶୀ ଅଠା ହେବା ଦରକାର ନାହିଁ, ବେଶୀ ତାହିଁରେ ଚିନିର ମାତ୍ରା ଦୁଷିବା ଦରକାର ନାହିଁ। ଏପଟେ ଆମେ ହେଇଯିବା। ଏପଟେ ଖାଜା ବନେଇବା ପାଇଁ ମୋହଣ ବନେଇବା। ଘିଅ, ତାହିଁରେ 2 ଚାମଚା ମଇଦା ପକେଇକିରି ତାକୁ ଭଲକିରି ଫେଣ୍ଟି ଦେବା। ଫେଣ୍ଟି ଦେଲେ ସେ ଗୋଟେ ଭଲ ତାର ହେଇଯିବ। ତାପରେ ଆମେ ତାକୁ ପୁରୀ ରୁଟି ସାଇଜ୍ର ତାକୁ ଗୁଳା କରିବା। ମୋର ସେଇଟାକୁ ମୁଁ ପାଞ୍ଚରୁ ଛଅଟା ଗୁଳା କରୁଛି। ପ୍ରାୟ ଅଧ କିଲେ ମଇଦା ମୁଁ ବ୍ୟବହାର କରୁଛି। ପାଞ୍ଚରୁ ଛଅଟା ଗୁଳା କରିବା, ଭଲକି ତାକୁ ଆଉ ଥରେ ଭଲକିରି ମିଶାଇକି ତାକୁ ଗୁଳା କରିବା, କାରଣ ରୁଟିଟା ବେଲିଲେ ଭଲକିରି ସୁନ୍ଦର ଭାବେ ହେବ। ଆଉ ଟିକେ କଷ୍ଟ, ବେଲିବାକୁ ଟିକେ କଷ୍ଟ ଲାଗିବ, ମାତ୍ର ଭଲ ଭାବେ ତାକୁ ରୁଟିଠୁ ଟିକେ ପତଳା ତାକୁ ଭଲକିରି ବେଲି ଦେବା। ଏମିତି ଚାରି ପାଞ୍ଚଟା ଅଲଗା ଅଲଗା ବେଲିକି ରଖିବା। ତା ଉପରେ ଗୋଟେ ପିସ୍ ଉପରେ ମୋହଣ ଭଲକିରି ଲଗେଇବା। ଯେଉଁ ମଇଦା ଘିଅରେ ଆମେ କରିଥିଲେ ମୋହନଟା, ସେଇଟା ଭଲକିରି ଲଗେଇବା। ତାପରେ ଆଉ ଗୋଟେ ରୁଟି, ତାପରେ ମୋହଣ, ଏମିତି କରିକି ତାକୁ ପାଞ୍ଚ ପରସ୍ତ କରିଦେବା। ଆମେ ଧୀରେ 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 ତାକୁ ପାଞ୍ଚ ପରସ୍ତ କରିଦେବା। ପାଞ୍ଚ ପରସ୍ତ ହେଇସାରିଲା ପରେ ତାକୁ ଆମେ ରୁଟିଟାକୁ, ସେ ଯେଉଁ ମୋହଣ ଦିଆଟାକୁ, ତାକୁ ଆମେ ଭଲକିରି ଟାଇଟ୍ କରି, ପୁରା ଟାଇଟ୍ କରିକି ତାକୁ ପୁରା ଗୋଲ କରିଦେବା। ଗୋଲ କରିଦେଲେ ସିଏ ପୁରା ଟାଇଟ୍। ତାକୁ ଭଲକିରି ଆମେ ହାତରେ ତାକୁ ଭଲକିରି ଘଷି ଘଷିକିରି ପଲିସ୍ କରି ତାକୁ ଟାଇଟ୍, କୌଣସି କାରଣରୁ ମୋଟା ହେଇଯାଇଥିବ, ତାକୁ ଭଲକିରି ପଲିସ୍ କରିକିରି ପତଳା ମଧ୍ୟ କରିପାରିବେ। ତାପରେ ତାକୁ ଆମେ ଗୋଟେ ଇଞ୍ଚ ମାପରେ ପିସ୍ ସବୁ କାଟିଦେବା। ତାକୁ ଧୀରେ ଧୀରେ ଚାକୁ ସାହାଯ୍ୟରେ ସାଇଜ୍ରେ କାଟିଦେଲେ ସିଏ ବଢ଼ିଆ ହେବ। କାଟିଲା ପରେ ଦେଖନ୍ତୁ, ମୋର କେତେ ପୁର ପରସ୍ତ ପରସ୍ତ ହେଇକିରି ଆସିଛି। ତାକୁ ଆଙ୍ଗୁଠିରେ ନେଇ, ନାହିଁ ତ ଆମର ଯେଉଁ ବେଲଣା ବାଡ଼ିରେ ଦବେଇକି ତାକୁ ମଝିଟା ଟିକିଏ ପତଳା ଆଉ ଦୁଇ ସାଇଡ଼୍ ସମାନ ରଖିକି ତାକୁ ଟିକେ ବେଲି ଦେବା। ଘିଅ ଗୋଟେ ମିନିଟ୍ ଆମେ ଗରମ ଘିଅରେ ଚୁଲି ଲଗେଇବାର ଗୋଟେ ମିନିଟ୍ରେ, ତାପରେ ଆମେ ସବୁ ଥଣ୍ଡା ଟିକେ ଥିବ ଘିଅଟା, ସବୁ ତା ଭିତରେ ଆମେ ପକାଇବା। ମଧ୍ୟମ ଆଞ୍ଚରେ ସେ ଖାସ୍ତାଟା ଗୋଟେ 3ରୁ 4 ମିନିଟ୍ ସିଏ ଛାଡ଼ିଦେବା। ସିଏ ଭିତରୁ ଭଲକି ଟିକେ ସିଝିବ, ଟିକେ ନାକୁ କଲର୍ ଚେଞ୍ଜ ହେଇଯିବ। ହେଇଗଲେ ତାକୁ ଟିକେ ନ ତାର ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇବା, ମାତ୍ର ଟିକେ ଟାଇମ୍ ଲାଗିବ। ଆଉ ଆପଣ ତାକୁ ନ ଟାଇମ୍ ଦେବେ, ସେ ଭିତରୁ କଞ୍ଚା ରହିବ ଆଉ ଖାସ୍ତାର ମଜା ଲାଗିବନି, କର୍କର ମଜାଟା ଆଉ ଆସିବନି। 10-15 ମିନିଟ୍ ଲାଗିବ ଖାସ୍ତା ସେତିକି ହେବା ପାଇଁ। ତାପରେ ଆମେ ଯେଉଁ ଚିନି ଶିରା କରିଥିଲେ, ଖାସ୍ତାଟାକୁ ଛାଣିକିରି ତାହିଁରେ ଡାଇରେକ୍ଟ ଆମେ ଚିନି ଶିରାରେ ପକାଇବା। ଗରମ ଥିବ ତ ତୁରନ୍ତ ସିଏ ଚିନିଟା ତାକୁ ଗୋଳେଇ ହେବ ଆଉ ଭିତରେ ମଧ୍ୟ ଭଲକି ଜରିବ। ତାପରେ ତାକୁ ଆମେ ଗୋଟେ 2ରୁ 3 ମିନିଟ୍ ରଖିବା ଚିନି ଶିରାରେ। ତାପରେ ତାକୁ ଆମେ ଛାଣିକିରି ଗୋଟେ ପ୍ଲେଟ୍ଟାକୁ କାଢ଼ିବା। ପ୍ଲେଟ୍ରେ କାଢ଼ିଲା ପରେ ତାହିଁରେ ଗୋଲମରିଚ ଗୁଣ୍ଡ ଟିକେ ପକାଇକିରି ସେ ଟେଷ୍ଟ ଭଲ ଲାଗିବ। ତାପରେ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଖାଜା। ଯାହାକୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଅର୍ ସେୟାର କରନ୍ତୁ। Thank you.